ହାଏ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜି ମୁଁ ଯାଇଥିଲି ନୂଆପାଟଣା, ଆମର ଗୋଟେ ମିଟିଂ ଥିଲା, ତ ସେଠି ଆମର ମିଟିଂ ଚାଲିଛି। ତ ସେଠୁ ମିଟିଂ ସାରିକି ମୁଁ ନାନୀ ଘରକୁ ଆସିଛି। ନାନୀ ଘରେ ଖାଇବା ହେଇଛି, ଭାତ, ଅଣ୍ଡା ଝୋଳ ଅଛି, ଶାଗ ହେଇଛି, ଭଜା ହେଇଛି, କଲରା ଶାଗ ହେଇଛି, ପଖାଳ ଭାତ ହେଇଛି, ମାଛ ହେଇଛି, ଯାହା ଖାଇପାରିବ। ଆପଣମାନେ ବି ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ। ଏଠି ଆମେ ନାନୀ ଆଉ ଦୁଇ ନାନୀ ବସିଛନ୍ତି। ଏଠି ବସିକି ଆମେ ଗପ ସପ କରିକି ଖାଉଛୁ। ଠିକ୍ ଅଛି, ତ ଏଠି ଆମେ ନାନୀର ଝିଆରୀ ଜଣେ ବସିଛନ୍ତି, ଆମ ସହିତ ଖାଉଛନ୍ତି। ତା ସହିତ ଆମେ ନାନୀ ଗପ ସପ କରି ଖାଉଛୁ। ନାନୀ ପୁଅ ଆସିକି ମୋବାଇଲରେ ଗେମ୍ ଖେଳିବା ପାଇଁ ଆସିକି ଇଏ କରୁଛି। ମୋତେ କହୁଛି କି ମାଉସୀ, ତୁ ଦେଖିଲେ କାନ୍ଦି ପକାଇବୁ, ହସି ହସି ପେଟ ପଟା ହେଇଯିବ। ଠିକ୍ ଅଛି, ତ ତା ସହିତ କିଛି ମସ୍ତି କରି କରିକି ଆମେ ଖାଉଛୁ। ଠିକ୍ ଅଛି, ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି ତ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ତ ଏଠି ଆମେ ଖାଇବା ସହିତ ନାନୀଙ୍କ ଘରେ ଗୋଟେ ବିଲେଇ, ଏଠି ନାନୀ ଘରେ ଗୋଟେ ବିଲେଇ ଅଛି, ଯେଉଁଟାକି ମୋ ପାଖରେ ବସିଛି। ଦେଖିପାରୁଛନ୍ତି ସମସ୍ତେ, ମୋ ପାଖରେ ବସିଛି। ତ ନାନୀର ଯାଆର ପୁଅ ଗୋଟେ ଛୋଟ କ୍ୟୁଟ୍, ବହୁତ କ୍ୟୁଟ୍ ହେଇଛି। ସେ ପାଖରେ ବସିକି ସେ ମୋ ଆଡ଼େ ଅନଉଛି। ଆଉ ଏଠି ମୁଁ ତାକୁ ଖାଇବା ସାରିକି ମୁଁ ତାକୁ ଧରିକି ଟିକେ ଗେଲ କରୁଛି। ଦେଖିପାରୁଛନ୍ତି, ବହୁତ କ୍ୟୁଟ୍ ହେଇଛି। ମୋ ଉପରେ ଶୁଶୁ ବି କରିଦେଇଛି। ଆଉ ଏଠି ନାନୀର ପୁଅ ମୋ ହେଲମେଟ୍ ପିନ୍ଧି କି ପୋଜ୍ ଦେଉଛି ଫଟୋ ଉଠାଇବା ପାଇଁ। ମାଉସୀ, ମୋର ଗୋଟେ ଫଟୋ ଉଠା।